ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେଉଁ ବାରରେ ଜନ୍ମ ହୋଇଥିବା ବ୍ୟକ୍ତି କେଉଁ ସ୍ୱଭାବର ଅଟନ୍ତି। ଆପଣ ମଧ୍ୟ କେଉଁ ବାରରେ ଜନ୍ମ ହୋଇଥିଲେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ବିଭିନ୍ନ ବାରରେ ଜନ୍ମ ହୋଇଥିବା ଜାତକ ବା ମନୁଷ୍ୟର ଭିନ୍ନ ଭିନ୍ନ ପ୍ରକାର ଚାଲିଚଳନ, ଆଚାର, ବ୍ୟବହାର, ବିଦ୍ୟା, ବୁଦ୍ଧି, ଜ୍ଞାନୀ ଏବଂ କ୍ରୋଧି ଇତ୍ୟାଦି ହୋଇଥିବାର ଜଣାଯାଏ। ତେବେ କେଉଁ ବାରରେ ଜନ୍ମ ହେଲେ ଆପଣଙ୍କର ସ୍ୱଭାବ କିପରି ହୋଇଥାଏ ଚାଲନ୍ତୁ ଜାଣିବା। ରବିବାର, ରବିବାରରେ ଜନ୍ମ ହୋଇଥିବା ବ୍ୟକ୍ତି ଅଭିମାନୀ, କ୍ରୋଧୀ, କାମାତୁର, ରୀତି କ୍ରୀଡ଼ାରେ ପ୍ରାରଙ୍ଗମ, ସ୍ତ୍ରୀକୁ ଭରପୁର ସୁଖ ପ୍ରଦାନ କରିଥାଏ। ମିଷ୍ଟ ଭାଷାରେ ସମସ୍ତଙ୍କୁ ମୁଗ୍ଧ କରିବା ସହିତ ଭ୍ରମଣପ୍ରିୟ, ଧାର୍ମିକ ତଥା ଭକ୍ତିପ୍ରିୟ ହୋଇଥାଏ। ସୋମବାର, ଯେଉଁ ବ୍ୟକ୍ତି ସୋମବାର ଦିନ ଜନ୍ମଗ୍ରହଣ କରିଛନ୍ତି ସେମାନେ ବହୁତ ଅଳସୁଆ, ଧୀରନୀତି, ପ୍ରିୟ ଭାଷା, ଭୋଗବିଳାସୀ, ରୀତି କାର୍ଯ୍ୟରେ ଉତ୍ତେଜିତ, ନିଜ ସ୍ତ୍ରୀକୁ ରୀତି କ୍ରୀଡ଼ାରେ ଶାନ୍ତି ପ୍ରଦାନ ତଥା ସୁଖ ପ୍ରଦାନ କରିବା ସହିତ ନ୍ୟାୟପରାୟଣତା ତଥା ଶାନ୍ତଶୀଳ ସ୍ୱଭାବର ହୋଇଥାନ୍ତି। ମଙ୍ଗଳବାର, ଯେଉଁ ବ୍ୟକ୍ତି ମଙ୍ଗଳବାରରେ ଜନ୍ମଗ୍ରହଣ କରିଥାନ୍ତି ସେହି ବ୍ୟକ୍ତି ସାହସୀ, ଚଞ୍ଚଳମତୀ, ଶତ୍ରୁ ବିରୋଧୀ, କ୍ଷଣକୋପି, ବୁଦ୍ଧିମତୀ, ବିଦ୍ୟାପ୍ରବଣ, କାର୍ଯ୍ୟ କରିବାରେ କୌଶଳୀ, ରୀତି ସୁଖରେ ସୁଖୀ ତଥା ଚିନ୍ତାଶୀଳ ହୋଇଥାନ୍ତି। ବୁଧବାର, ଯେଉଁ ବ୍ୟକ୍ତି ବୁଧବାର ଦିନ ଜନ୍ମଗ୍ରହଣ କରିଥାନ୍ତି ସେହି ବାରରେ ଜନ୍ମିତ ବ୍ୟକ୍ତି ଗଭୀର ଚିତ୍ତରେ ଚିନ୍ତାଶୀଳ, ନ୍ୟାୟବନ୍ତ, ଗୁଣୀ, ଅତି ଚତୁର, ଧର୍ମ କାର୍ଯ୍ୟରେ ଆଗ୍ରହୀ, ଭୋଗବିଳାସ ପ୍ରିୟ, ଅନେକ ସ୍ତ୍ରୀ ସହିତ ସମ୍ପର୍କ ରଖିଥାନ୍ତି ତଥା ଅତି ଉତ୍ତମ ରୀତି କ୍ରୀଡ଼ାରେ ପ୍ରାରଙ୍ଗମ ହୋଇଥାନ୍ତି ଏବଂ କର୍ମବନ୍ତ ମଧ୍ୟ ହୋଇଥାନ୍ତି। ଗୁରୁବାର, ଯେଉଁ ବ୍ୟକ୍ତି ଗୁରୁବାର ଦିନ ଜନ୍ମଗ୍ରହଣ କରିଛନ୍ତି ସେମାନେ ବହୁଗୁଣର ଅଧିକାରୀ ହୋଇଥାଏ। ବୁଦ୍ଧିବିଦ୍ୟାରେ ବିଚକ୍ଷଣ ହେବା ସହିତ ପଶୁପରି ସ୍ୱଭାବ ଦେଖାଇଥାନ୍ତି। ଶାସ୍ତ୍ର, ଧାର୍ମିକ ଏବଂ କ୍ଷମାବନ୍ତ ମଧ୍ୟ ହୋଇଥାନ୍ତି। ଶୁକ୍ରବାର, ଯେଉଁ ବ୍ୟକ୍ତି ଶୁକ୍ରବାର ଦିନ ଜନ୍ମଗ୍ରହଣ କରିଥାନ୍ତି ସେହି ବ୍ୟକ୍ତି ନୀତି ନିୟମକୁ ଆଖି ଆଗରେ ରଖି ଚଳିବାକୁ ଚେଷ୍ଟା କରନ୍ତି। ସେ ପରୋପକାରୀ, ଭ୍ରମଣପ୍ରିୟ ଏବଂ କାମବିଳାସୀ ହୋଇଥାନ୍ତି। ନିଜ ସ୍ତ୍ରୀକୁ ନୀତି ସୁଖ ପ୍ରଦାନ କରିବାରେ କେବେ ବି ଅବହେଳା କରନ୍ତି ନାହିଁ। ଶନିବାର, ଶନିବାର ଦିନ ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରିଛନ୍ତି ସେହି ବ୍ୟକ୍ତି କ୍ଷଣକୋପି, ଚଞ୍ଚଳବତୀ, ବହୁତ ଅହଂକାରୀପୂର୍ଣ୍ଣ, ତାମସିକ ବିଦ୍ୟାରେ ପ୍ରବୀଣ, ପରଧନରେ ଲୋଭ ତଥା ଯଶସ୍ୱୀ ଅଟନ୍ତି। ତେବେ ଏହା ଥିଲା କେଉଁ ବାରରେ ଜନ୍ମ ହେଲେ ଆପଣଙ୍କର ସ୍ୱଭାବ ଏବଂ ଚରିତ୍ର କିପରି ହୋଇଥାଏ। ତେବେ ଆପଣମାନେ କେଉଁ ବାରରେ ଜନ୍ମ ହୋଇଥିଲେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।